ସନ୍ଦେହଜନକ ମୃତ୍ୟୁ ଉପରୁ ଉଠୁନି ପରଦା। ନାବାଳକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କରାଯାଇଛି ହତ୍ୟା। ସାଇକିଆଟ୍ରିକ୍ ଥିଲା, ଟ୍ରିଟମେଣ୍ଟ ହେଉଥିଲା, ଏଇଠି କାହିଁ ରଖା ହେଇଥିଲା? ଯେହେତୁ ଡକ୍ଟର ଥିଲେ, ଆଭେଲେବଲ ଥିଲେ, ଟ୍ରିଟମେଣ୍ଟ ହେଉଥିଲା, ଏଇଠି ଥିଲା। ନାବାଳକର ମୃତ୍ୟୁ ପଛରେ କି ସରକାରୀ ଅବହେଳା? ଜୀବନ ଜିମ୍ବା ଆଗରୁ ଲିଭିଗଲା ଜୀବନ ଦୀପ। ଅନୁଗୁଳ ବାଳ ସୁଧାର ଗୃହରେ ବାଳ ଅପରାଧୀ ଭାବେ ଥିବା ଜଗତସିଂହପୁର ଜିଲ୍ଲାର 17 ବର୍ଷୀୟ ନାବାଳକ ଜଣକଙ୍କ ଗତ 5 ତାରିଖରେ ମୃତ୍ୟୁ ହୋଇଥିଲା। ଶୌଚ ପାଇଁ ଶୌଚାଳୟକୁ ଯାଇ ଆଉ ଫେରିନଥିଲେ। ପରେ ଜଣାପଡ଼ିଥିଲା ନାବାଳକ ଜଣକ ନିଜ ପିନ୍ଧା ଗାମୁଛାରେ ଝରକାର ରେଲିଂରେ ଝୁଲି ପଡ଼ିଛି। ନାବାଳକର ମୃତ୍ୟୁକୁ 10 ଦିନ ବିତିଥିଲେ ବି ଏଯାଏଁ ମୃତ୍ୟୁ ଉପରୁ ଉଠିପାରୁନି ପରଦା। ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟ କହିଛନ୍ତି ଅବହେଳା ଯୋଗୁଁ ନାବାଳକର ଜୀବନ ଚାଲିଯାଇଛି। ଏ ଘଟଣାରେ ମୁଁ ବହୁତ ମର୍ମାହତ। ଆଉ ଛୋଟ ପିଲା, ଛୋଟ ସମୟ, ଛୋଟ ମାନସିକତା ଏବଂ ତା ଭିତରେ ଦୁନିଆ ସେମାନେ କିଛି ଦେଖିନାହାନ୍ତି। ହଠାତ୍ କି ଏଭଳି ପଦକ୍ଷେପ ନେବାଟା ଠିକ୍ କଥା ନୁହେଁ। ଆମେମାନେ ସମସ୍ତେ ପାଖରେ ଥାଇ ମଧ୍ୟ କିଛି କରିପାରିଲୁ ନାହିଁ ଛୁଆ ପାଇଁ। ଏବଂ ଆମେ ଥାଇକି ଚାଇଲ୍ଡ ୱେଲଫେୟାର କମିଟି ଭିତରେ ଥାଇ, ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ୍ ଅଫିସ୍ ଭିତରେ ପ୍ରୋଟେକ୍ସନ୍ ଗୋଟେ ଲିଗାଲ୍ ମାନେ ଇନଷ୍ଟିଚ୍ୟୁସନ୍ ଥାଇ ମଧ୍ୟ, ସମସ୍ତେ ଥାଇ ମଧ୍ୟ ଆମେ ଏଇ ଘଟଣା ଲାଗି ବହୁତ ମର୍ମାହତ। ଆଜ୍ଞା, ତାକୁ କିଛି ଗୋଟେ ମୋରାଲ୍ ସପୋର୍ଟ ଆମେ ଯଦି ଯୋଗାଇଥାନ୍ତେ କି ତାକୁ ତା ପାଇଁ କିଛି ପ୍ରଯତ୍ନ ଆମେ କରିଥିଲେ କେଜାଣି ଜୀବନଟା ବଞ୍ଚି ଯାଇଥାନ୍ତା। ଗୋଟେ ଛୋଟ ଚୋରି ମାମଲାରେ ଆମ ଅବଜରଭେସନରେ ରହିଥିଲା, 1 ନଭେମ୍ବର 2023 ଯାଇଥିଲା। କିଛି ଦିନ ସେ ବହୁତ ଦିନ ହେଲା ବେଲ୍ ତା'ର ହେଇଯାଇଥିଲା, କିନ୍ତୁ ବେଲ୍ର ଆମେ କଣ୍ଟାକ୍ଟ କରିଥିଲୁ, ତାଙ୍କ ଘର ଲୋକକୁ କଣ୍ଟାକ୍ଟ କରିଥିଲୁ, ଯୋଗାଯୋଗ କରିଥିଲୁ ଆସିବା ପାଇଁ, କିନ୍ତୁ ତା ପାଖରେ ସେ ତା ସହିତ ତାଙ୍କ ସହିତ ଘର ଲୋକ ସହିତ କଣ୍ଟାକ୍ଟ ଯୋଗାଯୋଗ ହୋଇପାରିନଥିଲା। ଯୋଗାଯୋଗ ଗତ 5 ତାରିଖ ଦିନ ସେ ବିଳମ୍ବ ରାତିରେ 2-3 ପାଖାପାଖି ସେ ନିଜେ ଗାମୁଛାରେ ଇଏ ଦେଇକି ଫାଶୀ ଲଗେଇଦେବି କି ଆତ୍ମହତ୍ୟା କରିଦେବି। ତ ତାର ବି ବଡ଼ି ସେଇଠି ଅଛି, ଆମର ହସ୍ପିଟାଲରେ ଅଛି, ତ ତା ବଡ଼ିକୁ ଆମେ କେମିତି ତା ଘର ଲୋକକୁ ପହଞ୍ଚାଇ ପାରିବୁ ସେଥିପାଇଁ ଆମେ ଆସିଛୁ। 2023 ନଭେମ୍ବର 11 ତାରିଖରେ ଏକ ଚୋରି ମାମଲାରେ ନାବାଳକକୁ କଟକ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଇଥିଲେ। ହେଲେ ବିଡ଼ମ୍ବନା ଯେ ମାତ୍ର 6 ମାସ ରହିବା ପରେ ତାର ଜୀବନ ଚାଲିଯାଇଛି। ସବୁଠୁ ବଡ଼ କଥା ହେଉଛି ଗିରଫ ପରେ ନାବାଳକକୁ ପିଆର୍ ବଣ୍ଡରେ ଛାଡ଼ିବାକୁ ରାୟ ପ୍ରକାଶ ପାଇଥିଲା। ହେଲେ ରାୟ ଅନୁସାରେ ଉଭୟ ଜଗତସିଂହପୁର କିମ୍ବା କଟକ ଡିସିପିଓଙ୍କ ଅଫିସ୍ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇନଥିଲା। ପ୍ରଶ୍ନ ଉଠୁଛି, ଯଦି ନାବାଳକର ବେଲ୍ ହୋଇଥିଲା ତାହେଲେ ଅନୁଗୁଳ ବାଳସୁଧାର ଗୃହକୁ କାହିଁକି ଅବଗତ କରାଗଲା ନାହିଁ? କାହିଁକି ପିଲାଟିର ମୁକୁଳିବାକୁ ନେଇ କୌଣସି ପଦକ୍ଷେପ ନିଆଗଲା ନାହିଁ? ତାର ଯୋଉ ଆଟାଚ୍ ବାଥରୁମକୁ ଯାଇକି ଟିକେ ପରେ, ତାପରେ ଯୋଉ ଆମ ପିଲାମାନେ ଅଲଗା ପିଲାମାନେ ଇଲିନାଲ ଯିବା ପାଇଁ ଚେଷ୍ଟା କଲେ ତା ଭିତରୁ ଲକ୍ ଥିଲା। ତାପରେ ଦେଖିଲା ବେଳକୁ ସେ ପିଲା ସେଠି ସୁଇସାଇଡ୍ ଆଟେମ୍ପ କରିଛି। ଇମିଡ଼ିଏଟ୍ ସେମାନେ ମେଡ଼ିକାଲ ନେଇଛନ୍ତି, ସେଠି ମେଡ଼ିକାଲରେ ଡେଥ୍ ଡିକ୍ଲେୟାର ହୋଇଛି। ତ ସେ ପିଲାଟି ହେଉଛି ଜଗତସିଂହପୁର ଜିଲ୍ଲାର ପିଲା ଏବଂ କଟକ ଜେଜେବିରୁ ସେ ପିଲା ହେଇଛି। ସବୁ ପ୍ରକାର ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର୍ ମେଣ୍ଟେନ୍ ହେଇଛି ଏବଂ ପ୍ରପର୍ କାଉନ୍ସିଲିଂ। ସେ ବି ଜଣେ, ତାଙ୍କୁ ବି ସେ ଅଣ୍ଡର ଟ୍ରିଟମେଣ୍ଟ ବି ଥିଲେ ଏବଂ ଡକ୍ଟର ଭିଜିଟ୍ କରିଛନ୍ତି, ବି ଡକ୍ଟର ବି ଟ୍ରିଟମେଣ୍ଟରେ ସେ ନିଜ ଗାମୁଛା ବେକରେ ବାନ୍ଧିକି ଝରକା ରେଲିଂରେ ଲଗେଇକିନି ସୁଇସାଇଡ୍ କରିଦେଇଛି। କିନ୍ତୁ କଥା ହେଉଛି ତା'ର ଗୋଟେ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ଥିଲା ଆଗରୁ, ସେ ମେଡ଼ିସିନ୍ ବି ଖାଉଥିଲା, ସାଇକିଆଟ୍ରିକ୍ ଡକ୍ଟର ବି ରେଗୁଲାର ଟ୍ରିଟମେଣ୍ଟ ବି କରନ୍ତି। ତା'ର ହଠାତ୍ ଆବ୍ନର୍ମାଲିଟି ଡେଭଲପ୍ କରିଥିବ ବୋଧେ ରାତିରେ, ସେଥିପାଇଁ ଗୋଟେ ଆଟେମ୍ପ ନେଇଯାଇଛି ଆଉ। ସୁରକ୍ଷା ବ୍ୟବସ୍ଥା ତ ଆମେ ସବୁଦିନ ଆମର ଠିକ୍ ଅଛି, କିନ୍ତୁ ଏଇଟା ହେଉଛି ଗୋଟେ ରେୟାର୍ ଟୁ ରେୟାର୍ ଇନ୍ସିଡ଼େଣ୍ଟ ଗୋଟେ, ଆଉ ଏଟାକୁ ହଠାତ୍ ଏମିତି ହେବ ବୋଲି ଆମେ ଆଶା କରିନଥିଲୁ ଏଟାକୁ। ଆଉ ତା ଛଡ଼ା ଭଲ ଥିଲା ବି, ହଠାତ୍ ଆମର ଡେଭଲପ୍ କରିଗଲା, ଏମିତି ଗୋଟେ କରିଦେଇଛୁ ଆଉ। ଯେହେତୁ ଡକ୍ଟର ଥିଲେ, ଆଭେଲେବଲ୍ ଥିଲେ, ଟ୍ରିଟମେଣ୍ଟ ହେଉଥିଲା, ସେଠି ଥିଲା ଆଉ। କଟାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ନାବାଳକର ମୃତ୍ୟୁ ପଛରେ ପ୍ରକୃତ କାରଣ ସ୍ପଷ୍ଟ ହେବ। ଅନୁଗୁଳରୁ ତପନ ଦାସ ଓ ତିର୍ତ୍ତୋଲରୁ ପ୍ରଭାତ ପୈଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।